ସକାଳ ଜଳଖିଆ ହେଉ ନହେଲେ ଛୁଆମାନଙ୍କୁ ଟିଫିନରେ ଦେବା ପାଇଁ ହେଉ ନହେଲେ ସନ୍ଧ୍ୟା ସମୟରେ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଲେ ଝଟପଟ ଆମେ ତିଆରି କରିବା ସୁଜି ଆଉ ଆଳୁର ଗୋଟେ ବହୁତ ହି ଡିଫରେଣ୍ଟ ଆଉ ୟୁନିକ୍ ରେସିପି, ଯାହା ପାଇଁ କି ଆମକୁ ମାତ୍ର 2 ଚାମଚ ତେଲ ହିଁ ଦରକାର। 2 ଚାମଚ ତେଲରେ ଆଉ ବହୁତ ହି ହେଲ୍ଦି ରେସିପି ନୂଆ ଜଳଖିଆ ବନେଇବାକୁ ଚାହୁଁଥିଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ନର୍ମାଲି ଆମେ ଇଟଲି ସହିତ କିଛି ନା କିଛି ତରକାରୀ ବନେଇଥାଉ, ଯେମିତିକି ଚଟନି ବିନା ମୋମୋ ଅଧୁରା, ସାମ୍ବର ବିନା ଇଟଲି ବି ଅଧୁରା। ଏମିତି ପୁରବାଲା ଇଟଲି ଖାଇଲେ ଆଉ ତରକାରୀ ଦରକାର ହେବନି, ଆଉ ଏମିତି ପୁରବାଲା ଇଟଲି ଥରେ ଖାଇଲେ ବାରମ୍ବାର ବନେଇ ଖାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ମୁଁ ଇତିଶ୍ରୀ ଆଉ ଇତିଶ୍ରୀ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଇଠି ଗୋଟେ ଗିନା ସୁଜି ନେଇଛି, ଆପଣମାନେ ମେଜରିଂ ସେଟ୍ କରି ନିଅନ୍ତୁ, ଗିନା ହେଉ ବା କପ୍ ହେଉ। ତ ଏଇଠି ମୁଁ ଗୋଟେ ଗିନା ସୁଜି, ଏଇଟା ମୁଁ ଛୋଟ ଦାନା ବାଲା ସୁଜି ନେଇଛି। ଆପଣମାନଙ୍କ ପାଖରେ ଯଦି ବଡ଼ ଦାନା ବାଲା ସୁଜି ଅଛି ତାହେଲେ ଆପଣମାନେ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ନିଅନ୍ତୁ, ତାକି ସେ ଭଲ ଭାବରେ ସେଟ୍ ହେଇଯିବ। ମୁଁ ଯେଉଁ ଗିନାରେ ସୁଜି ନେଇଥିଲି ଏବେ ସେଇ ଗିନାରେ ହାଫ୍ କପ୍ ଦହି ଦେଉଛି। ଆଉ ଦହି ଯଦି ଆପଣମାନଙ୍କର ବେଶୀ ଖଟା ଥିବ ତାହେଲେ ଆପଣମାନେ କମ୍ ଦେବା ପାଇଁ ଚେଷ୍ଟା କରିବେ, ବେଶୀ ଦେବେନି, ନହେଲେ ଖାଇବାକୁ ବହୁତ ଖଟା ଲାଗିଥିବ। ସୁଜି ଆଉ ଦହିକୁ ମୁଁ ଏଇଠି ଭଲ ଭାବରେ ଗୋଳେଇ ଦେଉଛି। ଆଉ ଆପଣମାନେ ସବୁବେଳେ ଚେଷ୍ଟା କରିବେ ଛୋଟ ଦାନା ବାଲା ସୁଜି ନେବା ପାଇଁ। ଯେଉଁ ଗିନାରେ ମୁଁ ସୁଜି ନେଇଥିଲି ତ ସେଇ ଗିନାରେ ଗୋଟେ ଗିନା ମୁଁ ପାଣି ଏଡ୍ କରୁଛି। ତ ଏଇଠି ସୁଜି ଯେତିକି ନେବେ ପାଣି ସେତିକି ଦେବେ। ଆଉ ୟାକୁ ଏଇଠି ମୁଁ ଭଲ ଭାବରେ ଗୋଳେଇ ନେବି, ଜମାରୁ ବି ଲମ୍ସ ରଖିବେନି। ତାକୁ ଭଲ ଭାବରେ ଏଇଠି ଆମକୁ ଗୋଳେଇକି ପ୍ଲେନ୍ କରି ନେବାର ଅଛି। ଯଦି ହାତକୁ ବହୁତ ଶୁଖିଲା ଲାଗୁଥାଏ ତାହେଲେ ଆଉ ଅଳ୍ପ କିଛି ପାଣି ଏଡ୍ କରିବେ, ଜମାରୁ ବେଶୀ ପତଳା ବନେଇ ଦେବେନି। ଆଉ ଗୋଟେ କଥା ଆପଣମାନେ ଧ୍ୟାନରେ ରଖିବେ, ସୁଜିରେ ଜମାରୁ ଲମ୍ସ ରଖିବେନି। ତ ୟାକୁ ଏଇଠି ଗୋଳେଇ ସାରିଲା ପରେ ମୁଁ କଭର କରିକି ୟାକୁ ପୁରା 30 ମିନିଟ୍ ପାଇଁ ଛାଡ଼ି ଦେଉଛି। ଚାଲନ୍ତୁ ଏବେ ଏଇଠି ଷ୍ଟଫିଂ ବନେଇ ନେବା। ତ ମୁଁ ଏଇଠି 2ରୁ 3 ଚାମଚ ଏଇଠି ରିଫାଇନ ତେଲ ଦେଇଛି। ଆପଣମାନେ ଚାହିଁଲେ ଏଇଠି ସୋରିଷ ତେଲ ଦେଇକି ବି ବନେଇ ପାରିବେ। ତେଲ ଏଇଠି ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଗୋଟେ ଚାମଚ ଜିରା ଦେଇ ଦେଉଛି, ଆଉ କିଛି କାଟିକି ରଖିଥିବା କଞ୍ଚା ଲଙ୍କା ଦେଇ ଦେଉଛି। ଆପଣମାନେ ଯଦି এই ରେସିପି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି ତାହେଲେ କଞ୍ଚା ଲଙ୍କାକୁ ଏଇଠି ସ୍କିପ୍ କରିପାରିବେ। ଆଉ ଏଇଠି ଗୋଟେ ପିଆଜକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଆଉ ପିଆଜ ଆମର ଏଇଠି ଭଲ ଭାବରେ ଭଜା ହେଇଯାଇଛି। ତ ଏବେ ଏଇଠି ମୁଁ ଗୋଟେ ଛୋଟ ସାଇଜର ଟମାଟରକୁ କାଟିକି ଦେଇ ଦେଉଛି। ଆଉ ଏସବୁକୁ ଭଲ ଭାବରେ ସିଝିବା ପାଇଁ ସ୍ୱାଦ ଅନୁସାରେ ଦେଇ ଦେଉଛି ଲୁଣ। ଆଉ ଏସବୁକୁ ଏଇଠି ଭଲ ଭାବରେ ଗୋଳେଇ ସାରିଲା ପରେ ୟାକୁ ମୁଁ କଭର କରିଦେବି ପ୍ରାୟ 2ରୁ 3 ମିନିଟ୍ ପାଇଁ। ତ ଏଠି 2ରୁ 3 ମିନିଟ୍ ପରେ ଆମର ଟମାଟର ଏଠି ଭଲ ଭାବରେ ସିଝି ଯାଇଛି। ତ ଦେଖିପାରୁଛନ୍ତି ଟମାଟରଟା କେତେ ନରମ ହେଇଯାଇଛି। ଏବେ ଦେଇଦେବି ଆଉ ଉପରେ ଅଳ୍ପ କିଛି ପାଣି, ଆଉ ଏସବୁକୁ ଏଇଠି ଭଲ ଭାବରେ ଗୋଳେଇ ନେବି। ତ ଏଠି ୟାକୁ ଗୋଳେଇବା ସମୟରେ ମୁଁ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଛି। ଏବେ ଦେଇଦେବା ଗୁଣ୍ଡ ମସଲା, ଯେମିତିକି ହାଫ୍ ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ, ଲଙ୍କା ଆପଣମାନେ ଯେମିତି ଖାଆନ୍ତି ସେଇ ଅନୁସାରେ ଆପଣ ରାଗ ଏଇଠି ଦେବେ। ତ ମୁଁ 1/4 ଲଙ୍କା ଗୁଣ୍ଡ ଦେଇଛି। ଏଇଠି ହାଫ୍ ଟେବୁଲ ସ୍ପୁନ୍ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ କିଛି ଚାଟ ମସଲା, ଆଉ ଏସବୁକୁ ଏଇଠି ଭଲ ଭାବରେ ମୁଁ ଗୋଳେଇ ନେଉଛି। ଆଉ ମସଲାକୁ ଆମକୁ ଭଲ ଭାବରେ କଷିବାର ଅଛି ଯେପର୍ଯ୍ୟନ୍ତ କି ଆର ପାଣିଟା ପୁରା ଶୁଖିଯିବ। ତ ଦେଖିପାରୁଛନ୍ତି ମସଲା ପୁରା ଶୁଖିଲା ହେଇଯାଇଛି, ଏଥିରୁ ସବୁ ତେଲ ବାହାରି ଆସିଲାଣି। ମସଲା ଆମର ଏଇଠି ପୁରା ରେଡ଼ି ହେଇଯାଇଛି। ଆଉ ଏଇଠି ମୁଁ 3ଟା ମିଡ଼ିୟମ ସାଇଜର ଆଳୁକୁ ସିଝେଇକି ତାର ଚୋପାକୁ ଛଡ଼େଇକି ତାକୁ ମ୍ୟାସ୍ କରିଦେଇଛି। ଏବେ ମସଲା ସହିତ ତାକୁ ଭଲ ଭାବରେ ମୋତେ ଗୋଳେଇ ନେବାର ଅଛି। ତ ଗ୍ୟାସର ଫ୍ଲେମ୍କୁ ଏଇଠି ମୁଁ ଲୋରେ ରଖିଛି। ଆଉ ମସଲା ସହିତ ଆଳୁକୁ ଆମକୁ ଭଲ ଭାବରେ କଷି ନେବାର ଅଛି। ଏବେ ଏଇଠି କାଟିକି ରଖିଥିବା କିଛି ଧନିଆ ପତ୍ରକୁ ମୁଁ ଦେଇ ଦେଉଛି। ଆଉ ଧନିଆ ପତ୍ରକୁ ଆଳୁ ସହିତ ଭଲ ଭାବରେ ମିଶାଇ ନେଉଛି। ଆଉ ୟାର ସ୍ୱାଦ ଦ୍ୱିଗୁଣ କରିବା ପାଇଁ ଏଇଠି ମୁଁ ଫାଳେ ଲେମ୍ବୁକୁ ଏଇଠି ଚିପୁଡ଼ି ଦେଉଛି। ତ ଏବେ ଏଇଠି ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଉଛି। ଆଉ ୟାକୁ ଭଲ ଭାବରେ ଗୋଳେଇକି ଏବେ ଥଣ୍ଡା ହେବା ପାଇଁ ମୁଁ ଛାଡ଼ୁଛି। ଇଏ ଥଣ୍ଡା ହେଲା ଭିତରେ ଆମର ବେଟରକୁ ଆମେ ରେଡ଼ି କରି ନେବା। ଆଉ ଇଏ ଦେଖନ୍ତୁ ପୁରା ଅଧଘଣ୍ଟା ହେଇଯାଇଛି, ପୁରା ଆମର ସୁଜି ପାଣିକୁ ଆବଜର୍ବ କରି ନେଇଛି। ତ ପୁରା ଶୁଖିଲା ହେଇଯାଇଛି ଦେଖିପାରୁଛନ୍ତି। ତ ଏବେ ୟାକୁ ଏଇଠି ମୁଁ ଟିକେ ଭଲ ଭାବରେ ଗୋଳେଇ ସାରିଲା ପରେ କିଛି ଗାଜରକୁ ମୁଁ ଏଇଠି ଗ୍ରେଟ୍ କରିକି ରଖିଥିଲି। ତ ଏଇଠି ମୁଁ 2ଟା ଗାଜରକୁ ଗ୍ରେଟ୍ କରି ନେଇଛି। ଆପଣମାନେ ଚାହିଁଲେ ୟାକୁ କମ୍ ବେଶୀ କରିପାରିବେ। ତ ଆପଣମାନଙ୍କୁ ଯଦି ଗାଜର ପସନ୍ଦ ନୁହେଁ ତାହେଲେ ଗାଜରକୁ ଏଇଠି ଆପଣମାନେ ସ୍କିପ୍ କରିପାରିବେ। ତ ଏଇଠି ମୁଁ 2ଟା ଗାଜରକୁ ଗ୍ରେଟ୍ କରିକି ୟାକୁ ଭଲ ଭାବରେ ଏଥିରେ ମୁଁ ଗୋଳେଇ ନେଉଛି। ଯେହେତୁ ଆମେ ହେଲ୍ଦି ରେସିପି ବନେଇବା ଆଉ ମାତ୍ର କମ୍ ତେଲରେ ହିଁ ବନେଇବା। ତ ଏବେ ଏଇଠି ମୁଁ ଦେଇଦେବି ସ୍ୱାଦ ଅନୁସାରେ ଲୁଣ, ଆଉ ଗୋଟେ ପିଞ୍ଚ ଆମର ବେକିଂ ସୋଡ଼ା ଆପଣମାନେ ଜମାରୁ ବେଶୀ ଦେବେନି। ଯେହେତୁ ବେଟରଟା ବହୁତ ଶୁଖିଲା ହେଇଯାଇଛି ଏବେ ଅଳ୍ପ କିଛି ପାଣି ଦେଇକି ୟାକୁ ମୁଁ ଏଇଠି ଭଲ ଭାବରେ ଗୋଳେଇ ନେଉଛି। ଆପଣମାନେ ଧ୍ୟାନରେ ରଖିବେ ବେଟରକୁ ଜମାରୁ ବି ପତଳା କରିବେନି। ଆମେ ଯେଉଁ ରେସିପିଟା ବନେଇବା ଏଇଟା ଇଟଲି ଷ୍ଟାଣ୍ଡରେ ବନେଇଲେ ବହୁତ ଭଲ ହେଇଥାଏ। ଯଦି ଆପଣମାନଙ୍କ ପାଖରେ ଇଟଲି ଷ୍ଟାଣ୍ଡ ନାହିଁ ତାହେଲେ 2ଟା ଗିନାରେ ବି ବନେଇ ପାରିବା। ତ ମୁଁ ଏଇଠି 2ଟା ସମାନ ସାଇଜର ଗିନା ନେଇଛି, ଆଉ ତା ଉପରେ କିଛି ତେଲ ଲଗେଇ ଦେଉଛି। ଏବେ ଏଇଠି ଆମର ବେଟରକୁ ମୁଁ ଦେଇ ଦେଉଛି ଅଳ୍ପ ଅଳ୍ପ କରିକି।
ଏବେ ଏଇଠି ବେଟरକୁ ଦେଇକି ମୁଁ ଚାରିପଟୁ ସମାନ କରି ନେଉଛି। ଆପଣମାନେ ଚାହିଁଲେ ଏଇଠି ବେଟରକୁ ଅଳ୍ପ ଅଳ୍ପ ଦେଇକି ବି ବନେଇ ପାରିବେ। ତ ୟାକୁ ଏଇଠି ମୁଁ ଚାରିପଟୁ ସମାନ କରି ନେଉଛି। ତ ଆଉ ଗୋଟେ ଗିନାରେ ବି ଦେଇ ଦେଉଛି ଏଇଠି ମୁଁ। ତାକୁ ଏଇଠି ସମାନ କରି ସାରିଲା ପରେ ମୁଁ ଏଇଠି ଆଳୁର ପୁରକୁ ଦେଖନ୍ତୁ ପୁରା ଥଣ୍ଡା ହେଇଯାଇଛି। ଏବେ ଏଇଠି ମୁଁ ତାକୁ ପୁରା ବଲ୍ ସାଇଜର ବନେଇ ନେଇଛି। ଏବେ ଟିକେ ହାତରେ ମୁଁ ଏମିତି ସ୍ପ୍ରେଡ୍ କରି କରି ପୁରା ଚେପ୍ଟା ବନେଇ ନେବି। ସେଇ ଆଳୁର ବଲ୍ଟିକୁ ମୁଁ ହାତରେ ଏମିତି ପ୍ରେସ୍ କରି କରି ଗୋଟେ ଚେପ୍ଟା ସାଇଜର ସେପ୍ ଦେଇ ଦେଉଛି। ତ ଏଇଠି ଦେଖିପାରୁଛନ୍ତି ଏମିତି ଆମକୁ ଚେପ୍ଟା ସାଇଜର ସେପ୍ କରିବାକୁ ଅଛି। ଆଉ ୟାକୁ ଆପଣମାନେ ଜମାରୁ ପତଳା କରିବେନି, ଟିକେ ମୋଟା ରଖିଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ତେବେ ଏଇଠି ଏସବୁ ଦେଇ ସାରିଲା ପରେ ମୁଁ ଅଳ୍ପ କିଛି ବେଟରକୁ ତା ଉପରେ ଦେଇ ଦେଉଛି ଆଉ ଚାରିପଟୁ ଏମିତି ସମାନ କରି ନେଉଛି। ତ ଏମିତି ସମାନ କରିନେଲେ ୟାକୁ ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ ଆଉ ୟାର ସ୍ୱାଦ ତ ସତରେ ଅସାଧାରଣ। ଆପଣମାନେ ଯଦି ଝଟପଟ କିଛି ବନେଇବାକୁ ଚାହୁଁଥାନ୍ତି ତାହେଲେ ଏମିତି ପୁରବାଲା ଇଟିଲି ଆପଣମାନେ ବନେଇ ପାରିବେ। ଆଉ ଏପଟେ ମୁଁ ଅଳ୍ପ କିଛି ପାଣିକୁ ଗରମ କରିବା ପାଇଁ ବସେଇ ଦେଇଥିଲି। ଆଉ ଦେଖିପାରୁଛନ୍ତି ପାଣିଟା ଆମର ଏଇଠି ଭଲ ଭାବରେ ଗରମ ହେଇଯାଇଛି। ଏବେ ଏଇଠି ସେଇ ଷ୍ଟାଣ୍ଡ ଉପରେ ଆମର ବନେଇଥିବା ପିଠା ବା ଗିନାକୁ ତା ଉପରେ ବସେଇ ଦେଉଛି। ଆଉ ୟାକୁ ଏଇଠି କଭର କରିକି ପ୍ରାୟ 7 ରୁ 8 ମିନିଟ୍ ପାଇଁ ମୁଁ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ଛାଡ଼ି ଦେଉଛି। ତ ଦେଖିପାରୁଛନ୍ତି 8 ମିନିଟ୍ ପରେ ଆମର ପିଠାର କଲରଟା ବି ପୁରା ଚେଞ୍ଜ ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ପିଠାର ଯେଉଁ ଚାରି ସାଇଡ଼ରେ ପାଣି ଦେଖାଯାଉଛି ସେ କିଛି ନା, ତାକୁ ଯେତେବେଳେ ବାହାର କରି ଆଣିବେ ବା ଥଣ୍ଡା ହେଇଯିବ ତ ପାଣି ଆମର ଶୁଖି ଯାଇଥିବ, ନହେଲେ ଆପଣମାନେ ବି ତାକୁ ପକେଇ ପାରିବେ ପାଣିଟିକୁ। ଆଉ ଉପରୁ ଦେଖୁଛନ୍ତି ପୁରା ଶୁଖିଯାଇଛି, ହାତରେ ଜମାରୁ ବି ଲାଗୁନାହିଁ। ଏବେ ୟାକୁ ଏଇଠି ମୁଁ ଗୋଟେ ଚିମଟା ସାହାଯ୍ୟରେ ବାହାର କରିକି ରଖିଦେଉଛି ଥଣ୍ଡା ହେବା ପାଇଁ। ଆଉ ସେଇଟା ତ ମୁଁ ଆପଣମାନଙ୍କୁ ବିନା ଇଟିଲି ଷ୍ଟାଣ୍ଡରେ ବନେଇକି ଦେଖେଇଥିଲି। ଏବେ ମୁଁ ଇଟିଲି ଷ୍ଟାଣ୍ଡରେ ବନେଇକି ଦେଖଉଛି। ତ ଇଟିଲି ଷ୍ଟାଣ୍ଡରେ ବି ମୁଁ ସେମିତି ପୁର ଦେଇ ଦେଇଛି, ମାନେ ଇଟିଲିର ବେଟରକୁ ଦେଇକି ତା ଭିତରେ ଆଳୁ ପୁର ଦେଇ ଦେଇଛି। ତ ଏବେ ଏଇଠି ମୁଁ ୟାକୁ କଭର କରି ଦେଉଛି। ଯେହେତୁ ଏଥିରେ ଟିକେ ବହୁତ ପିଠା ଅଛି ତ ୟାକୁ ସିଝିବା ପାଇଁ ଟିକେ ସମୟ ଲାଗିଥାଏ। ତ ଏବେ ଏଇଠି ମୁଁ ୟାକୁ ପ୍ରାୟ 10 ରୁ 12 ମିନିଟ୍ କଭର କରି ଦେଇଥିଲି। ତ 10 ରୁ 12 ମିନିଟ୍ ପରେ ଦେଖୁଛନ୍ତି ସବୁ ପିଠା ଆମର କେମିତି ରେଡ଼ି ହେଇଯାଇଛି। ତ ଏବେ ଏଇଠି ମୁଁ ୟାକୁ ବାହାର କରି ନେଉଛି। ଆଗରୁ କହି ରଖୁଛି ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏସବୁ ଏଇଠି ଥଣ୍ଡା ହେଇଯାଇଛି ଆଉ ୟାକୁ ଏମିତି ହାତରେ ଏମିତି ଟିକେ ପ୍ରେସ୍ କରି କରି ବାହାର କଲେ ଏ ବହୁତ ଇଜିଲି ବାହାରକୁ ବାହାରି ଆସିବ। ଯଦି ବି ଆପଣମାନଙ୍କୁ କଷ୍ଟ ଲାଗୁଛି ବାହାର କରିବା ପାଇଁ ତାହେଲେ ଆପଣ କ'ଣ କରିବେ, ଗୋଟେ ଛୁରୀ ମାଧ୍ୟମରେ ଏମିତି ତାକୁ ଟିକେ ରାଉଣ୍ଡ ରାଉଣ୍ଡ କରିଦେବେ, ତାହେଲେ ସେ ବହୁତ ଇଜିଲି ବାହାରକୁ ବାହାରି ଆସିବ। ଦେଖୁଛନ୍ତି କେମିତି ବାହାରକୁ ବାହାରି ଆସିଲା, ବହୁତ ସହଜରେ ବାହାରି ଆସିଲା। ପିଠା ଆମର ଜମାରୁ ବି ଭାଙ୍ଗିନି। ଆଉ ଏଇ ଛୋଟ ଛୋଟ ପିଠା ସବୁ ମୁଁ ଇଟିଲି ଷ୍ଟାଣ୍ଡରୁ ବାହାର କରିଛି। ଯଦି ଆପଣମାନଙ୍କ ପାଖରେ ଇଟିଲି ଷ୍ଟାଣ୍ଡ ନାହିଁ ତାହେଲେ ଗିନାରେ ବନେଇ ପାରିବେ। ଯଦି ଗିନାରେ ନ ବନେଇକି ବି ଇଟିଲି ଷ୍ଟାଣ୍ଡରେ ବନେଇବେ ତାହେଲେ ଛୋଟ ଛୋଟ ହେଇଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଏଇ ହେଲ୍ଦି ରେସିପିକୁ ଟିକେ ଚଟପଟା ବନେଇବା ପାଇଁ ମୁଁ ଏଇଠି 2 ଚାମଚ ରିଫାଇନ୍ ତେଲ ଦେଇଛି। ଆପଣମାନେ ଚାହିଁଲେ ଏଟାକୁ ବି ସୋରିଷ ତେଲ ଦେଇ ବନେଇ ପାରିବେ। ତ ଏଇଟା ଗରମ ହେଇସାରିଲା ପରେ ମୁଁ ଏଇଠି 1 ଚାମଚ ଧଳା ରାଶି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଏଇଠି କଳା ସୋରିଷ ଦେଇଛି। ଆଉ ଏସବୁକୁ ଟିକେ ଫୁଟିବା ପାଇଁ ଛାଡ଼ିବି, ଏଥିରେ ସ୍ୱାଦ ବହୁତ ଭଲ ଆସିଥାଏ। ଏବେ ଏଇଠି ମୁଁ କିଛି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ତା ଉପରେ ଦେଇ ଦେଉଛି ଆଉ ତାକୁ ଏଇଠି ଭଲ ଭାବରେ ମୁଁ ଟିକେ ଗୋଳେଇ ନେଉଛି। ତ ଏଇଠି ସେଇ ଧଳା ରାଶି ଗୁଡ଼ାକୁ ମୁଁ ଭଲ ଭାବରେ ଚାରିପଟେ ମେଲେଇ ନେଉଛି। ତ ଏମିତି କରିବା ଦ୍ୱାରା ଆମର ଯେଉଁ ଇଟିଲିକୁ ଆମେ ଫ୍ରାଏ କରିବା ତ ସେଇ ଧଳା ରାଶି ଗୁଡ଼ା ତା ଉପରେ ଭଲ ଭାବରେ ଲାଗିଯିବ। ତ ଏମିତି ସବୁ ଗୋଟେ ଗୋଟେ ପିଠାକୁ ଦେଇକି ମୁଁ ହାତରେ ଏମିତି ହାଲକା ହାଲକା କରିକି ଭାଜି ନେଉଛି। ମାତ୍ର 1 ରୁ 2 ମିନିଟ୍ ପାଇଁ ଏମିତି ଆମେ ତାକୁ ଫ୍ରାଏ କରି ନେବା। ତ ଟିକେ ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ସବୁ ଆସିଯାଇଛି। ତାକୁ ବେଶୀ ଭାଜିବେନି, ମାତ୍ର 1 ରୁ 2 ମିନିଟ୍ ପାଇଁ ତାକୁ ଫ୍ରାଏ କରିବା। ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଆସିଯାଇଛି ଆଉ ଉପରୁ ଦେଖାଯାଉଛି ନା ଛୋଟ ଛୋଟ ବର୍ଗର ଭଳିଆ। ଆଉ ଏଇଠି ମୁଁ କିଛି କାଟିକି ରଖିଥିବା ଧନିଆ ପତ୍ର ତା ଉପରେ ଦେଇ ଦେଉଛି। ଆଉ ଏଇଠି ସବୁ ଗୋଟେ ଗୋଟେ ଇଟିଲିକୁ ମୁଁ ବାହାର କରିକି ଦେଖାଉଛି। ଏମିତି ନୂଆ ନୂଆ ଆଉ ହେଲ୍ଦି ରେସିପି ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ମାତ୍ର 2 ଚାମଚ ତେଲରେ ଆଉ ବହୁତ କମ୍ ସମୟରେ ଏମିତି ହେଲ୍ଦି ରେସିପି ବନେଇବାକୁ ଚାହୁଁଥିଲେ ଭିଡ଼ିଓକୁ ଫୁଲ୍ ଦେଖି ନିଅନ୍ତୁ। ତ ଏଇଠି ଗୋଟେ ଇଟିଲିକୁ ମୁଁ କାଟିକି ଦେଖାଉଛି। ଦେଖୁଛନ୍ତି କେତେ ସ୍ପଞ୍ଜି ବନିଛି ଆମର ଇଟିଲିଟି। ଆଉ ଇଏ ବହୁତ ସମୟ ରହିଲେ ବି ମଧ୍ୟ ସ୍ପଞ୍ଜି ରହିବ, ଏ ଟାଣ ଜମାରୁ ବି ହେବନି। ଆଉ ଭିତରୁ ଦେଖିପାରୁଛନ୍ତି ପିଠାଟି ଭଲ ଭାବରେ ପୁରା ସିଝି ଯାଇଛି। ଆପଣମାନଙ୍କ ପାଖରେ ଇଟିଲି ଷ୍ଟାଣ୍ଡ ନଥିଲେ ବି ବହୁତ ସହଜରେ ଏମିତି ବନେଇ ପାରିବେ। ପୁଣି ଆସିବି ଆଉ ଏକ ରେସିପି ସହିତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସେୟାର କରିବାକୁ ଜମାରୁ ଭୁଲିବେନି।